ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣଙ୍କର ପ୍ରିୟ ସମରେନ୍ଦ୍ର ୱିଥ୍ ଜୋଜୋ। ମୋ ଚ୍ୟାନେଲମାନଙ୍କୁ ଆପଣମାନେ ବହୁତ ଲାଇକ୍ ଏବଂ ସବସ୍କ୍ରାଇବ୍ ଦେଇଥିବାରୁ ମୁଁ ଆପଣଙ୍କ ପାଇଁ ବହୁତ ଚିରପ୍ରକୃତ। ଆଜି ଆମେ ଶିଖିବା ଆବାସ ଘର ପାଇଁ ନିଜ ମୋବାଇଲରେ କେମିତି ଆବେଦନ କରିବା। ମୋବାଇଲ ମାଧ୍ୟମରେ ଆମେ ଆବେଦନ କରିବା ଆବାସ ଯୋଜନା। କେମିତି ଆପ୍ଲାଏ କରିବା, ତାର କ'ଣ କ'ଣ କ୍ରାଇଟେରିଆ ରହିଛି, କ'ଣ କ'ଣ ଗାଇଡ଼ଲାଇନ୍ସ ରହିଛି ଏବଂ କେଉଁମାନେ ପାଇବେ, ଯେଉଁମାନେ ବାପା ପାଇଛି ପୁଅ ପାଇବ ନା ନାହିଁ, ରାସନ କାର୍ଡ଼ ଆରେ ଦରକାର ନା ନାହିଁ। ତେଣୁ ବର୍ତ୍ତମାନ ଏସବୁ ବିଷୟରେ ଆମେ ଜାଣିବା, ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ବର୍ତ୍ତମାନ ସରକାର କ'ଣ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ବହୁତ ୟୁଟ୍ୟୁବର କ'ଣ କରୁଛନ୍ତି, ବୁଝେଇ ଦେଉଛନ୍ତି ଏ ଇଏ ପାଇବ, ସିଏ ପାଇବ, ସିଏ ପାଇବ। ଏସବୁ ଠିକ୍ କଥା ନୁହେଁ। ଗୋଟେ କଥା ହେଉଛି, ଆମେ ଠିକ୍ ଭାବରେ ଠିକ୍ ତଥ୍ୟ ଲୋକଙ୍କୁ ଦେବା, ଯେମିତି ଲୋକ ଠିକ୍ ତଥ୍ୟ ପାଇକି ଲୋକ ସେ ବିଷୟରେ ଜାଣିବ ଯେ ନାଇଁ, ଏଇ ଏଇ ଜିନିଷ କଲେ ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବି, ଜଣେ ଗରିବ ମଧ୍ୟବିତ୍ତ ପରିବାର ଲୋକ ପାଇପାରିବେ। କ'ଣ ତା'ର ଇନକମ୍ ପ୍ରୁଫ୍ ରହିବା ଦରକାର, କେଉଁ କ୍ରାଇଟେରିଆ ରହିବା ଦରକାର, OBC, SEBC, general ଏସବୁ କାଷ୍ଟ ରହିବା ଦରକାର, ସାର୍ଟିଫିକେଟ୍ ଦରକାର ନା ନାହିଁ। ବର୍ତ୍ତମାନ ସେସବୁ ବିଷୟରେ ଟୋଟାଲ୍ ଆମେ ଏ ଭିଡ଼ିଓରେ ଆମେ ଜାଣିବା। ବର୍ତ୍ତମାନ କ'ଣ ସମସ୍ତେ ବୁଝେଇବେ, ଏ ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ, ମୋବାଇଲରେ PM ଆବାସ ୱେବସାଇଟ୍ ଲିଙ୍କ୍ କରିଦିଅନ୍ତୁ, ତାକୁ ଆପ୍ଲାଏ କରିଦିଅନ୍ତୁ, ସେସବୁ ଠିକ୍ କଥା ନୁହେଁ। ବର୍ତ୍ତମାନ ଆମେ ଜାଣିବା ସଠିକ୍ରେ କେମିତି ଲୋକଙ୍କୁ ଆମେ ବୁଝେଇ ପାରିବା ଯେ PM Awas ଯୋଜନା ଏଇ ଏଇ ଜିନିଷ ପ୍ରତି ଆପ୍ଲାଏ କରାଯିବ, ଏଇ ଏଇ ଜିନିଷ ଦରକାର। ଏସବୁ ବିଷୟରେ କ୍ଲିଅରଲି ଆମେ ଏଇ ଚ୍ୟାନେଲ୍ ଦ୍ୱାରା ଜାଣିବା। ତେଣୁ ଆମର ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କୁ ପୁରା କ୍ଲିଅରଲି କହିବି କେଉଁମାନେ PM Awas ଯୋଜନାରେ ଘର ପାଇପାରିବେ, କେଉଁମାନେ ପାଇପାରିବେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମୋଦି ଦ୍ୱାରା ଏଇ ଯେଉଁ ସ୍କିମ୍ଟି ତିଆରି ହେଇଛି, କେଉଁ କେଉଁମାନେ ଏହାର ଲାଭାନ୍ୱିତ ପାଇପାରିବେ। ଗୋଟେ ଗରିବ ଶ୍ରେଣୀୟ ଲୋକ କି ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି ସେମାନେ ପାଇବେ, ଯେଉଁମାନେ ଅର୍ବାନ୍ ସେକ୍ଟରରେ ରହୁଛନ୍ତି, ସହରାଞ୍ଚଳ ସେମାନେ ପାଇବେ। ଏସବୁ ବିଷୟରେ ଟୋଟାଲ୍ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ପୁରା ଭିଡ଼ିଓଟିକୁ କ୍ଲିଅର୍ ସହିତ ଦେଖନ୍ତୁ, କାରଣ ଦେଖିଲେ ଆପଣ ପୁରା ଟୋଟାଲ୍ ଡିଟେଲ୍ସ ବିଷୟରେ ଜାଣିପାରିବେ। ତେଣୁ ଆମେ ଭିଡ଼ିଓଟି ଆରମ୍ଭ କରୁଛୁ। ଜୟ ଜଗନ୍ନାଥ। ଦେଖନ୍ତୁ, 1 କୋଟି ନୂଆ ଘର, ବୁଝିପାରିଲେ? ନୂଆଦିଲ୍ଲୀ ସ୍ଥିତ ମୋଦିଙ୍କ ନେତୃତ୍ୱାଧୀନରେ କେନ୍ଦ୍ର ସରକାର PM Awas Yojana 2.0, ଏଥିରେ ଲୋକଙ୍କ ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ EWS ଏବଂ ମିଡ଼ିଲ୍ କ୍ଲାସ୍ ପରିବାରମାନଙ୍କୁ ଏସବୁ ଦିଆଯିବ। 9 ଅଗଷ୍ଟ ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାରେ ମନ୍ତ୍ରାଳୟ ଅନୁସାରେ 85 ପଏଣ୍ଟ ଲକ୍ଷ ଘର ତିଆରି କରାଯାଇଛି। ଏହି ହିତାଧିକାରୀଙ୍କୁ ଟଙ୍କା ଦିଆଯାଇଛି। ଏହି ଯୋଜନା ସାରା ଭାରତରେ ଲାଭାନ୍ୱିତଙ୍କୁ କରାଯିବ। ଏଥିରେ କ'ଣ କରାଯିବ ନା 85.5 ଲାଖ ଲୋକଙ୍କୁ, ସହରାଞ୍ଚଳ ଲୋକଙ୍କୁ ଦିଆଯାଇଛି। ନା ହାଉସିଂ ଇନ୍ ପାର୍ଟନରସିପ୍ ଅଫସୋର ରେଟଲ ଯୋଜନାରେ ଲାଗୁ କରାଯିବା ପ୍ରଧାନମନ୍ତ୍ରୀ ଆବାସ 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ମଧ୍ୟ ଏହି ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରକୃତି ହେଲା ଆପଣ କି ଆପଣଙ୍କ ପରିବାର ଲୋକଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଆବଶ୍ୟକ, ଯେକୌଣସି ଲୋକଙ୍କର ହେଉ। ତା ସହିତ ଆୟ ପ୍ରମାଣପତ୍ର ଦେବେ, ଜାତିଗତ ପ୍ରମାଣ ଦେବେ ଏବଂ ଯେଉଁ ଜାଗାରେ ରହୁଛନ୍ତି ତାର ପ୍ରମାଣ ଦେବେ। ଏବଂ ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ଆମେ ସମସ୍ତେ ଭୁଲ କରିଛେ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଆଧାର କାର୍ଡ଼ କମ୍ପଲସରି ଲିଙ୍କ ହେଇଥିବା ଦରକାର। ଏସବୁ ଲିଙ୍କ ହେଲେ କ'ଣ ନା ସୁଭଦ୍ରା ଲୋକମାନେ ହଇରାଣ ହେଲେ, DBT link ହେଇନଥିଲା ଯେଉଁମାନଙ୍କର, ସେମାନଙ୍କୁ ହଇରାଣର ବହୁତ ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ସେଇଥିପାଇଁ ଆପଣ DBT link compulsory କରିନେବେ। ଆଉ ଏଇ ଯୋଜନାରେ ଆପଣ http PMY urban government dot ଇନ୍ରେ ୱେବସାଇଟ୍ରେ ଆପଣଙ୍କ ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ। ପ୍ଲେ ଷ୍ଟୋରକୁ ଯିବେ, PMJJY.government.inରେ ଗୋଟେ PM Awas ଯୋଜନାର ଗୋଟେ ଲିଙ୍କ ମିଳୁଛି, ସେ ଲିଙ୍କ ଉପରେ କ୍ଲିକ୍ କରିବେ। ସେ ଲିଙ୍କ ଉପରେ କ୍ଲିକ୍ ପ୍ଲେ ଷ୍ଟୋରରେ ଆପ୍ଲିକେସନଟି ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ କ'ଣ, ଯୋଜନାର ନିର୍ଦ୍ଦେଶ ଗୁଡ଼ିକୁ ଧ୍ୟାନର ସହ ଦେଖନ୍ତୁ, ଆଗକୁ ଯାଆନ୍ତୁ, ନିଜ ବାର୍ଷିକ ଆୟ ସମେତ କରାଯାଇଥିବା ଡିଟେଲ୍ସ ପରି ପ୍ରଦାନ କରିବେ। ଯୋଗ୍ୟତା ଚେକ୍ କରନ୍ତୁ, ଆପଣଙ୍କ ବାର୍ଷିକ ଆୟ କ'ଣ ଅଛି କ'ଣ ନାହିଁ ସେସବୁ ମୋବାଇଲ ସ୍କ୍ରିନ୍ରେ ଆପଣ ଯେତେବେଳେ ଲଗ୍ଇନ୍ ହେବେ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ସେତେବେଳେ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ସବୁ ସେଗୁଡ଼ା ସବୁ ଦେଖେଇ ଦେବ। ତେଣୁ ଆପଣ ସବୁ ତାପରେ ଡିଟେଲ୍ସ ମୋ ଆଧାର କାର୍ଡ଼ ଦେଇ OTP ଦେବେ। OTP ଦେଲା ପରେ ଆପଣଙ୍କୁ ଆପଣଙ୍କ ମାନଦଣ୍ଡ ଅନୁସାରେ ଆପଣ ଯେଉଁ ଯୋଗ୍ୟ ହିତାଧିକାରୀ କି ଯୋଗ୍ୟ ହିତାଧିକାରୀ ନୁହଁ, ସେଇଟା ସବୁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଜଣାଇଦେବ। ଆପଣ ଇନକମ୍ ଟ୍ୟାକ୍ସ ପେୟର କି ପେୟର ନୁହେଁ, ସେଇଟା ସବୁ ମୋବାଇଲରେ ଜଣାଯିବ। ଜୟ ଜଗନ୍ନାଥ।